ଅଣସଂଗଠିତ ଶ୍ରମିକ ସୁରକ୍ଷା ବୋର୍ଡ ତରଫରୁ ଆମର ଯେଉଁ ଶ୍ରମିକ ମାନେ ପଞ୍ଜୀକୃତ ହେଇପାରିବେ, ଆଗରୁ 10ଟି କାଟାଗୋରୀରେ ଶ୍ରମିକ ମାନେ ଥିଲେ, ବର୍ତ୍ତମାନ ତାକୁ ସରକାର ବୃଦ୍ଧି କରି 60ଟି କାଟାଗୋରୀର ଶ୍ରମିକ ଯେଉଁମାନେ ବିଭିନ୍ନ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ତାହା ସେମାନଙ୍କୁ ପଞ୍ଜୀକରଣ କରିବା ପାଇଁ ସରକାର ସୁଯୋଗ ପ୍ରଦାନ କରିଛନ୍ତି। ସେଥିପାଇଁ ଏକ ସଚେତନତା ସଭା ଆମର ଆଜି ବାଲିକୁଦାଠାରେ ଆୟୋଜନ କରାଯାଇଥିଲା ଏବଂ ଏହି ସଭାରେ ଆମର ଯେଉଁମାନଙ୍କର ଦେହାନ୍ତ ହେଇଯାଇଛି ତାଙ୍କର ଉତ୍ତରାଧିକାରୀ ମାନଙ୍କୁ, ତାଙ୍କର ଯେଉଁମାନେ ରହିଲେ ନୋମିନି, ସେମାନଙ୍କୁ ଆମର ମୃତ୍ୟୁକାଳୀନ ସହାୟତା ପ୍ରଦାନ କରାଯାଇଛି ଏବଂ ଆମର ଯେଉଁମାନଙ୍କୁ କିଛି ଆମର ଶ୍ରମିକ ମାନଙ୍କୁ ନୂତନ ପଞ୍ଜୀକରଣ କାର୍ଡ ମଧ୍ୟ ଦିଆଯାଇଛି। ଏହି ଯୋଜନା ଅଧୀନରେ ଆମର ଯେଉଁମାନେ ପଞ୍ଜୀକୃତ ଶ୍ରମିକ ତାଙ୍କର ଅକାଳ ବିୟୋଗ ଘଟିଲେ 18ରୁ 60 ବର୍ଷ ମଧ୍ୟରେ ତାଙ୍କୁ 2 ଲକ୍ଷ ଟଙ୍କା ମୃତ୍ୟୁକାଳୀନ ସହାୟତା, ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ସେଥିପାଇଁ 4 ଲକ୍ଷ ଟଙ୍କାର ସହାୟତା ଏବଂ ଯଦି ଦୁର୍ଘଟଣା ଜନିତ ଅଙ୍ଗହାନି ବା ଶାରୀରିକ ଅକ୍ଷମତା ହୁଏ ସେଥିପାଇଁ 40,000ରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ବ୍ୟବସ୍ଥା ରହିଛି। ଆଜିର ସଭାରେ ଆମ ବିଭାଗ ତରଫରୁ ଆମର ସଂଯୋଜକ ଅଣସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡର ସଂଯୋଜିକା ଉପସ୍ଥିତ ଥିଲେ। ତା ଛଡ଼ା ଆମର ସମ୍ମାନ୍ୟ ସରପଞ୍ଚ ବାଲିକୁଦା ମହୋଦୟ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ରହି ଏହି ଉତ୍ସବଟିକି ଆମର ସଫଳ କରିବାରେ ତାଙ୍କର ନିଷ୍ଠାପର ଉଦ୍ୟମ ଦେଇଛନ୍ତି। 1 ଲକ୍ଷ ଟଙ୍କା ମିଳିଛି ଆଜ୍ଞା। ଏଇଟା ଲେବର ଅଣସଂଗଠିତ ସ୍ତ୍ରୀ ଡେଥ୍ ହେଇଯାଇଥିଲେ ସରକାର ଆପଣଙ୍କୁ ସାହାଯ୍ୟ କରିଛନ୍ତି ଆଉ 1 ଲକ୍ଷ ଟଙ୍କା ସାହାଯ୍ୟ କରିଛନ୍ତି।